ଏଇଟା ହେଉଛି ଆମର 64th ଆନୁଆଲ କନଫରେନ୍ସ ଅଫ୍ ଇଣ୍ଡିଆନ ସୋସାଇଟି ଅଫ୍ ହେମାଟୋଲୋଜି ଆଣ୍ଡ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍, ଯେଉଁଟାକି ଆମେ ସର୍ଟରେ ହେମାଟକନ୍ 2020 ବୋଲି କହୁଛୁ। ଏଇଟା ନଭେମ୍ବର 2ରୁ ଆରମ୍ଭ ହୋଇକି 5ରେ ମାନେ ସରିବ। ଆମର ନଭେମ୍ବର 2ରେ 6ଟା ଇନଷ୍ଟିଚ୍ୟୁଟ୍ରେ ଆମର 12ଟା ରଖାହୋଇଛି, ମାନେ ୱାର୍କସପ୍ ରଖାହୋଇଛି, ବିଭିନ୍ନ ପଦ୍ଧତିର କେମିତି ତା'ର ଉନ୍ନତିକରଣ କରାଯିବ, ୟଙ୍ଗ ଡାକ୍ତରମାନେ ଜାଣିବେ ସେଇଟା ରଖାହୋଇଛି। ସେଇ 2 ତାରିଖ ଦିନ ମଧ୍ୟ ଆମର ସିଏମ୍ଇ ରଖାହୋଇଛି, ଇଣ୍ଡିଆନ୍ କଲେଜ ଅଫ୍ ହେମାଟୋଲୋଜିର ଯେଉଁଟା ଆମର ମାନେ ବାର୍ଷିକ ମାନେ ବାର୍ଷିକ ସମ୍ମିଳନୀ ବି ହେବ। ତା ଛଡ଼ା ସେଇ 2 ତାରିଖ ଦିନ ସିଏମ୍ଇରେ ଆମର ହେମାଟୋଲୋଜି ଆସୋସିଏସନ୍ ସହିତ, ଯେଉଁ ମୁଁ କହିଲି ଅନ୍ୟ 2ଟି ଆସୋସିଏସନ୍, ଆସୋସିଏସନ୍ ଅଫ୍ ଦି ମାନେ ଫିଜିସିଆନ୍ସ ଅଫ୍ ଇଣ୍ଡିଆ ଏବଂ ମାନେ ଫକ୍ସି ମାନେ ଫେଡେରେସନ୍ ଅଫ୍ ଅପ୍ଟେଟିକ୍ସ ଆଣ୍ଡ ଗାଇନୋକୋଲୋଜି ସହିତ ଆମେ କମନ୍ର ଯେଉଁମାନେ ପ୍ରୋବ୍ଲେମ୍କୁ ଆମେ ଆଲୋଚନା କରିବୁ। ଉଦାହରଣ ସ୍ୱରୂପ ଏଇ ଏପିଆଇ ସହିତ ବା ମାନେ ଫିଜିସିଆନ୍ ଫୋରମ୍ ସହିତ ଆମେ କ୍ରିଟିକାଲ ରୋଗୀମାନଙ୍କର ଯେତେବେଳେ ସବୁଗୁଡ଼ା ସାଇଟୋପିନିଆ ହୁଏ ବା ରକ୍ତ କମିଯାଏ ବା ଲୋହିତ ରକ୍ତକଣିକା କମିଯାଏ ବା ପ୍ଲାଟଲେଟ୍ କମିଯାଏ, ସେଇଟା ଗୋଟେ ବହୁତ ମାନେ ଗୋଟେ ବିପଦଜନକ ମାନେ ପରିସ୍ଥିତି ମାନେ ସୃଷ୍ଟି କରିଥାଏ। ସେଇ କ୍ରିଟିକାଲ ପେସେଣ୍ଟ ଭିତରେ ଆମେ 2ଟି ମାନେ ସଂସ୍ଥାର ରିପ୍ରେଜେଣ୍ଟେଟିଭ ମାନେ ଆଲୋଚନା କରି ସ୍ଥିର କରିବେ କ'ଣଟା କଲେ ରୋଗୀର ମାନେ ବେଷ୍ଟ ଉପରେ ଆମେ ରୋଗଟା ଚିହ୍ନଟ କରିପାରିବା ଏବଂ ତାକୁ ଚିକିତ୍ସା କରିପାରିବା। ସେଇଭଳି ଭାବରେ ଆମେ ଗାଇନିଂ ମାନେ ଯେଉଁ ଅବଷ୍ଟେଟିଭ୍ ଆସୋସିଏସନ୍ ସହିତ ମାନେ ଗୋଟେ କମନ୍ ମାନେ ଗୋଟେ ଓମେନ୍ ହେଲ୍ଥର ଗୋଟେ କମନ୍ ଓମେନ୍ ହେଲ୍ଥ ପ୍ରୋବ୍ଲେମ୍ ଯେଉଁଟା ମେନୋରୋଜିଆ ବା ଅତ୍ୟଧିକ ରକ୍ତସ୍ରାବ ମାନେ ହେବା ମାନେ ମେନ୍ସୁଆର ପିରିୟଡ୍ ହେବା ଆପଣ ଜାଣିଥିବେ, ସେଇଟା ଗୋଟେ କମନ୍ ପ୍ରୋବ୍ଲେମ୍। ସେଇଟା ଯଦିଓ ମାନେ ଗାଇନୋକୋଲୋଜିଷ୍ଟ ମାନେ ଚିକିତ୍ସା କରନ୍ତି, କିନ୍ତୁ ଏଥିରେ ମଧ୍ୟ ରକ୍ତଜନିତ ମାନେ ପ୍ରୋବ୍ଲେମ୍ ମଧ୍ୟ ଏଇଟା ଇନଭଲ୍ଭ ଥାଏ। ତେଣୁକରି ଏଥିରେ ମଧ୍ୟ ଆମେ 2ଟି ଆସୋସିଏସନ୍ ମଧ୍ୟରୁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆମ ରିପ୍ରେଜେଣ୍ଟେଟିଭ୍ ଆମେ ବି ଆଲୋଚନା କରିବା। ଯଦି ଏଇଭଳି ଭାବରେ ମେନୋରୋଜିଆ ହେଉଥାଏ ବା ଅତ୍ୟଧିକ ରକ୍ତସ୍ରାବ ହେଉଥାଏ, ତାହେଲେ ସେଭଳିଆ ରୋଗୀକି କ'ଣ କରିବା, କେମିତି ଚିହ୍ନିବା, କେମିତି ଭାବେ ତାକୁ ଚିକିତ୍ସା କଲେ ସେ ରୋଗୀ ଗୋଟେ ଉପକୃତ ହୋଇପାରିବେ। ତା ଛଡ଼ା ମୁଁ କହିଲି ସେଇ 2 ତାରିଖ ଦିନ ଆମେ ବିଭିନ୍ନ ପେସେଣ୍ଟମାନଙ୍କୁ ପ୍ରାୟ ଡାକୁଛୁ, ମାନେ 300 ପେସେଣ୍ଟକୁ ଡାକୁଛୁ, ଯେଉଁଟାକି ଆମର ଥାଲାସିମିଆ କୁହନ୍ତୁ, ରକ୍ତଶିକୁଳି କୁହନ୍ତୁ, ବା ହିମୋଫିଲିଆ କୁହନ୍ତୁ, ବା ରକ୍ତ କର୍କଟ ରୋଗ କୁହନ୍ତୁ, ସେ ପେସେଣ୍ଟମାନଙ୍କୁ ଆମେ ଡାକିଛୁ। ସେଥିରେ ମଧ୍ୟ ଆମର ଯେଉଁମାନେ ଆସୁଛନ୍ତି ସମସ୍ତେ ଡାକ୍ତରଙ୍କୁ ଆମେ ଆଲଟମେଣ୍ଟ କରିଛୁ, ତାଙ୍କୁ ମଧ୍ୟ ସେ ପେସେଣ୍ଟମାନଙ୍କୁ ସେମାନେ ଏକ୍ଜାମିନେସନ୍ କରିବେ, ହେଲ୍ଥ ଏଜୁକେସନ୍ ଦେବେ, ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି ତାଙ୍କର ଆନ୍ସର କରିବେ, ଏବଂ ତାଙ୍କୁ ଆମେ ମଧ୍ୟ ମାନେ ଆମ ତରଫରୁ ଆମ ସୋସାଇଟି ତରଫରୁ ଆମେ ତାଙ୍କୁ ଗୋଟେ ଫାଷ୍ଟ ଏଡ୍ ବକ୍ସ ଭଳିଆ ତାଙ୍କୁ ଆମେ ଗୋଟେ ମାନେ ପ୍ରେଜେଣ୍ଟେସନ୍ କରିବୁ, ଏବଂ ତାଙ୍କୁ ଆମେ ଫ୍ୟୁଚର୍ରେ କ'ଣ କ'ଣ ନୂଆ ନୂଆ ପଦ୍ଧତି ହେଇଛି ତାକୁ ମଧ୍ୟ ଆମେ ଆଡ଼ଭାଇସ୍ କରିବୁ। ଏଇଟା ହେଉଛି ଗୋଟେ ପ୍ରଥମ ଥର ପାଇଁ ଆମେ ପେସେଣ୍ଟମାନଙ୍କୁ ଡାକି ମଧ୍ୟ ଗୋଟେ ମାନେ ପେସେଣ୍ଟ ୱେଲ୍ଫେୟାର୍ ସ୍କିମ୍ ଗୋଟେ ଆମେ ଗୋଟେ ମାନେ ପ୍ରୋଗ୍ରାମ୍ ଗୋଟେ କରୁଛୁ, ଏଇଟା ହେଉଛି ପ୍ରଥମ ଦିନ। ତାପରେ ଯଦି ଆମେ ତାପରେ ଆମର ମେନ୍ କନ୍ଫରେନ୍ସ ହେଲା ମାନେ 3rd, 4th, 5th ମେନ୍ କନ୍ଫରେନ୍ସର ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଏଇଟା ଆମର ପ୍ରଥମ ପାଇଁ ଆମର ସାର୍କ କଣ୍ଟ୍ରିର ମାନେ ରିପ୍ରେଜେଣ୍ଟେଟିଭ୍ ମାନେ ବି ଆସୁଛନ୍ତି। ସାର୍କ କଣ୍ଟ୍ରି ହେଲା ମାନେ ନେପାଳରୁ ଆସୁଛନ୍ତି, ବାଂଲାଦେଶରୁ ଆସୁଛନ୍ତି, ଆଉ ଆପଣଙ୍କ ଶ୍ରୀଲଙ୍କାରୁ ଆସୁଛନ୍ତି, ତାପରେ ଏସିଆନ୍ କଣ୍ଟ୍ରିରୁ ମାନେ ଫିଲିପାଇନ୍ସରୁ ଆସୁଛନ୍ତି, ତାପରେ ଏମିତି ସବୁ ଆସୁଛନ୍ତି। ସେଥିରେ ଆମେ ଗୋଟିଏ ମାନେ ଗୋଟେ କମନ୍ ଟପିକ୍ ରଖିଛୁ, ରକ୍ତ ଆନିମିଆ ବା ରକ୍ତହୀନତା ବା ହିମୋଗ୍ଲୋବିନ୍ ପ୍ରତି ଥାଲାସିମିଆ, ମାନେ ବିଭିନ୍ନ ସାର୍କ କଣ୍ଟ୍ରି ବା ଏସିଆନ୍ କଣ୍ଟ୍ରିରେ କେମିତି ଦେଖାଯାଏ, ତାଙ୍କର କେମିତି ଚିକିତ୍ସା କରନ୍ତି, କିଭଳି ତାଙ୍କର ପ୍ରୋବ୍ଲେମ୍ ଅଛି ଏବଂ ଆମ କଣ୍ଟ୍ରିରେ କେମିତି ଅଛି ଆମେ ଏକାଠି ଆଲୋଚନା କରିବୁ, ଏଇଟା ଗୋଟେ ରଖାହେଇଛି। ଏଥିରେ ପ୍ରାୟ ମାନେ 1500 ମାନେ ଡାକ୍ତର ଆସୁଛନ୍ତି ସାରା ଭାରତବର୍ଷରୁ, ଆଉ 12ଟା କଣ୍ଟ୍ରିରୁ ମାନେ ରିପ୍ରେଜେଣ୍ଟେଟିଭ୍ ଆସୁଛନ୍ତି। ଏଥିରେ ଆମ 470 ମାନେ ରିସର୍ଚ୍ଚ ପ୍ରୋଜେକ୍ଟ ମାନେ ଡିସ୍କସନ୍ ହେଉଛି। ଆମେରିକାନ୍ ସୋସାଇଟି ଅଫ୍ ହେମାଟୋଲୋଜି ତରଫରୁ ମଧ୍ୟ 2 ଜଣ ଏକ୍ସପର୍ଟ ଆସୁଛନ୍ତି, ସେଭଳିଆ ୟୁରୋପିଆନ୍ ହେମାଟୋଲୋଜି ଆସୋସିଏସନ୍ ମଧ୍ୟ ଏକ୍ସପର୍ଟ ଆସୁଛନ୍ତି, ସମେତ ବସିକରି ଆମେ ଏଇଟା ଆଲୋଚନା କରିବୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟା ଭାରତବର୍ଷରେ ବା ଭାରତ ସରକାରଙ୍କର ଯେଉଁମାନେ ଗୋଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍, ଯେଉଁଟାକି ଆମେ ରକ୍ତଶିକୁଳି ରୋଗ ଆପଣମାନେ ଜାଣିଥିବେ, ଆମର ଅନରେବୁଲ୍ ମାନେ ପ୍ରାଇମ୍ ମିନିଷ୍ଟର ମାନେ ଯେଉଁ ନ୍ୟାସନାଲ୍ ସିକ୍ୟୁରିସନ୍ ମିଶନ ଲଞ୍ଚ କରିଛନ୍ତି, ତାହାରି ଉପରେ ଏଇଟା ମାନେ ବିଶ୍ୱସ୍ତ ଭାବରେ ଆଲୋଚନା ହେବ। ତା ଛଡ଼ା ରକ୍ତହୀନତା ଜାଣିଥିବେ, ଆନିମିଆ ଆମ ଯେତେ ଯାହା କଲେ ବି ସାରା ଭାରତବର୍ଷର ମାନେ ମୋର ଦେନ୍ ମାନେ 50% ମାନେ ଲୋକଙ୍କର ମାନେ ଆନିମିଆ ଅଛି, ଯେଉଁଟାକି ଯେତେ ଚେଷ୍ଟା କଲେ ମଧ୍ୟ ତା ମାନେ କମୁନାହିଁ। ଆମେ ସେଇଟା ମଧ୍ୟ ଆମେ ଆଲୋଚନା କରିବୁ କାହିଁକି ଏଇଟା ହେଉଛି ଏବଂ କେମିତି ଭାବରେ ଉପକୃତ କରାଯାଇପାରିବ। ସୋ ଆନିମିଆ କୁହନ୍ତୁ, ଥାଲାସିମିଆ କୁହନ୍ତୁ, ରକ୍ତଶୁକ୍ଳ ରୋଗ ହେଲା, ତା ଛଡ଼ା ରକ୍ତ କର୍କଟ ଜନିତ ରୋଗ ହେଲା, ଲିପିମିଆ, ମଲ୍ଟିପୁଲ ମାଇଲୋମା, ଲିମ୍ଫୋମା, ଏଇଟା ବହୁତ ମାନେ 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 କଷ୍ଟଦାୟକ ରୋଗ, ଆର ବହୁତ କିଛି ଉନ୍ନତି ହେଲାଣି, ଆଡ଼ଭାନ୍ସ ହେଲାଣି, ଆକୁ କେମିତି କ'ଣ ନୂଆ ନୂଆ ପଦ୍ଧତି ବାହାରିଛି ଚିହ୍ନିବା ପାଇଁ, ଟ୍ରିଟମେଣ୍ଟ ପଦ୍ଧତିର କ'ଣ ଚାଲିଛି, ଆମେ ସାଧାରଣତଃ ମାନେ 12ଟା କଣ୍ଟ୍ରିରୁ ଯେଉଁ ଲୋକମାନେ ଆସୁଛୁ ସମସ୍ତେ ମିଶିକରି ଆଲୋଚନା କରିବୁ ଯେ କ'ଣ କ'ଣ ନୂଆ ନୂଆ ଜିନିଷ ହେଇଛି, କେମିତି ଆମରି ଭାରତବର୍ଷରେ ସବୁ ଜାଗାରେ ଏ ଜିନିଷ ମଧ୍ୟ ହେଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଏଇଟା ପ୍ରଥମ ଥର ପାଇଁ
মানে ভুবনেশ্বর মানে ম্যানিফেস্টো বলে আমি এটা ডিক্লেয়ার করছি, এটা মানে প্রথম তরফ যেমি আপনার জানিবে মানে দিল্লি ডিক্লারেশন সেভাবে মানে ভুবনেশ্বর মানে ম্যানিফেস্টো আলোচনা করি ডিক্লারেশন হচ্ছে, তার মানে হল এম্পাওয়ারিং দি হেমাটোলজি সর্ভিসেস আক্রস দি কন্ট্রি। আপনার যদি দেখবে হেমাটোলজিক্যাল সর্ভিসেস আক্রস দি কন্ট্রি ইউনিফর্ম নাই, বহুত স্টেট অছি হেমাটোলজি ডিপার্টমেন্ট নাই, উদাহরণ স্বরূপ গুজরাট, মধ্যপ্রদেশ, ছত্তিশগড়, ঝাড়খণ্ড, সেটি হেমাটোলজি ডিপার্টমেন্ট নাই। তেমনি আপনার মানে ইমাজিন করুন যে স্টেটরে হেমাটোলজি ডিপার্টমেন্ট নাই কি ডাক্তার নাহাতি, সেতরে ইয়ে রোগী মানে কেমিতে চিহ্নট হউতিবে, কেমিতে চিকিৎসা হতেবে, যেহেতু এটা অছি যোগ আমি বাহার করিছি ভুবনেশ্বর ম্যানিফেস্টো, সেটা আমার মানে মানে সোসাইটির গোটা মানে ডকুমেন্ট যেটা আমি সমস্তে মিলিত ভাবে বাহার করছু, আমি গভর্নমেন্ট মানে বহুত মানে এজেন্সিকে আমি সবমিট করবু, কেমিতে সারা ভারতবর্ষে ইউনিফর্মলি আউ স্ট্যান্ডার্ড অপরেটিং প্রসিজরে লাটেস্ট টেকনোলোজিরে হেমাটোলজিক্যাল মানে সর্ভিস সমস্তে পাইপারিবে, সেটা হচ্ছে মোস্ট ইম্পর্টেন্ট, এটা হচ্ছে গোটা মোস্ট ইম্পর্টেন্ট হব ভুবনেশ্বর মানে ম্যানিফেস্টো, সেটা বি আমি আপনার আউথরে পুন ডাকিবু যেতবেলে মানে ম্যানিফেস্টোকে আমি রিলিজ করি। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক, শেয়ার ও সাবস্ক্রাইব করা জমা বি ভুলন্তু নাহিঁ।